Praise the Lord and welcome back to my YouTube channel Correcting Spiritually. ମୁଁ ଆପଣମାନେ ଜାଣିଛନ୍ତି ଯେଉଁ ଟିଭି ବାଇଡି ଗୀତ ଗାଇଥିବା ସେଇ ଜାକୁ ଭାଇଙ୍କୁ ମୁଁ ଗୋଟେ ବିଷୟରେ କରେକ୍ସନ୍ କରିଥିଲି। ଆଉ ସେଠି କମେଣ୍ଟରେ ଅନେକ ଭାଇ ମୋତେ ବିରୁଦ୍ଧରେ ବି ଲେଖିଛନ୍ତି, ଅନେକ ଭାଇ ସପୋର୍ଟରେ ବି ଲେଖିଛନ୍ତି। ଆଉ ସେମାନେ ମୋତେ କିଛି କହିଛନ୍ତି, ସେ ଭାଇମାନେ ଯେଉଁମାନେ ମୋ ବିରୁଦ୍ଧରେ ଲେଖିଛନ୍ତି ଯେ ତମର ସେ ଭାଇ ଜାକୁ ଏତିକି ବି ତମର ଆତ୍ମିକତା ନଥିବ ଆଉ ତାଙ୍କର ତମେ ଭୁଲ ଧରୁଛ ବୋଲି କହୁଛନ୍ତି। ଭୁଲ ଧରିବା ଗୋଟେ ମାନେ ପାପ ବୋଲି ଭାବୁଛନ୍ତି, ବିଚାର ବୋଲି ଭାବୁଛନ୍ତି। ଆମେ ପିଲାମାନଙ୍କୁ ଶିକ୍ଷା ଦେଉ, ଭୁଲ କଲେ ତାଙ୍କୁ କରେକ୍ସନ୍ କରୁ, ସେଟା କ'ଣ ବିଚାର ବୋଲି ଧରାଯିବ କି? ଯଦି ଜଣକୁ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କର ତା ପ୍ରତି ସ୍ନେହ ଅଛି, ପ୍ରେମ ଅଛି, ତେଣୁ କରେକ୍ସନ୍ କରିବା ପାଇଁ ଚାହାନ୍ତି। ବିଚାରରେ କିନ୍ତୁ ତାହା ନଥାଏ। ଆମେ ଯଦି ଜଣକୁ କହିବା ଭାଇ ତୋର ଗାଲରେ କ'ଣ ମଇଳା ଲାଗିଛି କି ସିଙ୍ଗାଣି ଲାଗିଛି ଯଦି କହିବା, ସେଟା ବିଚାର କି? ତାକୁ ଆମେ ଜଣାଉଛୁ ନା କିଛି ଗୋଟେ ଭୁଲ ଅଛି ଦେଖ ବୋଲି। ଠିକ୍ ସେପରି ଏଇ ଟିଭି ବାଇଡି ଗୀତ ଗାଇଥିବା ସେ ଭାଇଙ୍କୁ, ଯେ ଜାକୁ ଭାଇ, ତାକୁ ମୁଁ ଗୋଟେ ଭିଡ଼ିଓରେ କରେକ୍ସନ୍ କରିଥିଲି। ପୁଣି ଥରେ ତାଙ୍କୁ ମୁଁ କରେକ୍ସନ୍ ଆଜି କରିବି। ଆପଣମାନେ କହିବେ ତମର ଭ୍ୟୁଜ୍ କିଛି ଯାଉନାହିଁ ତ, ତାକୁ ତାର ଭ୍ୟୁଜ୍ ଯାଉଛି, ତାର ଚ୍ୟାନେଲ ବଢୁଛି, ତେଣୁ ତମେ ଈର୍ଷା କରୁଛ। ନା, କଦାପି ନୁହଁ। ମୁଁ ଆଜି ତାଙ୍କୁ ପୁଣି ଥରେ ଗୋଟେ ବିଷୟରେ କରେକ୍ସନ୍ କରିବି। ସେଟା ହଉଛି କ'ଣ, ସେ କ'ଣ କହିଛନ୍ତି ଶୁଣନ୍ତୁ। କହିବାର ନାହିଁ। ଆଜି ପାଷ୍ଟର ଆଜ୍ଞା ଆମର ମଧ୍ୟ ମୋବାଇଲ ଧରି ପ୍ରଚାର କରୁଛନ୍ତି, ଈଶ୍ୱରଙ୍କର ବାକ୍ୟକୁ ଧରିକିନା ପ୍ରଚାର କରୁନାହାନ୍ତି। ଆସନ୍ତୁ ଖୋଲିବା, ଈଶ୍ୱରଙ୍କର ବାକ୍ୟ ଖୋଲିବା। ବାଃ, ଏମିତି ପାଷ୍ଟର ଆଜ୍ଞା ଆମକୁ 300 ଥର ପ୍ରେଜ୍ ଦ ଲର୍ଡ ଆଉ 400 ଥର ହାଲେଲୁୟା। ସେ ପ୍ରଥମେ କହୁଛନ୍ତି ଜଣେ ପ୍ରଚାରକ ଆସିକି ମୋବାଇଲ ଏମିତି କାଢିକି ସେ ପ୍ରଚାର କରିବ, ବାଇବେଲ ଧରିବ ନାହିଁ। ଏ ବିଷୟ ମୁଁ ବି ମାନୁଛି, କିନ୍ତୁ ଇଏ ଯୋଉ ଭୁଲ ଧରୁଛନ୍ତି ପାଷ୍ଟର ମାନଙ୍କୁ, ଏଇଟା କ'ଣ ଆଗକୁ ଭବିଷ୍ୟତ ପାଇଁ ବି ଠିକ ହଉଛି କି? ଆଙ୍କର କଥା ମୋର ପ୍ରିୟ ମାନେ, ଏଇଟା ଭବିଷ୍ୟତ ପାଇଁ ବି ଠିକ ହଉଥିବା ପରି ଲୋକମାନଙ୍କୁ କରେକ୍ସନ୍ କଲେ ସିନା ହବ। କିଛି କାଳ ପାଇଁ ସେଇଟା ଠିକ ପରି ଲାଗୁଥିବ, କିନ୍ତୁ ଅପର ମୁହୂର୍ତ୍ତରେ ସେଇଟା କିଛି ଲାଭ ନାହିଁ। ସେଥିରେ କାହିଁକି ଲୋକମାନଙ୍କୁ ଭୁଲ ଧରିବା? ଆଜିକାଲି ଲୋକମାନେ ଆସିବେ, ଲାପଟପ୍ ରଖିବେ, ଖୋଲିବେ, ସେ ଲାପଟପରେ ବହୁତ କିଛି ବିଷୟ ସେମାନେ ଷ୍ଟଡି କରିଥିବେ। ଆଉ ପ୍ରଭୁ ଯାହା ବି ତାଙ୍କୁ ଥଟ୍ସ ଦେଇଥିବେ, ଯାହା କହିଥିବେ ସେ ସବୁ ବିଷୟ ଲାପଟପରେ ଲେଖିଥିବେ। ବାକ୍ୟ ବି ବାଇବେଲର ବାକ୍ୟ ପୁରା ଲାପଟପରେ ତ ରହୁଛି, ବାଇବେଲ ଆପ୍ ଯାକ କି ନହେଲେ ବାଇବେଲ ପୁରା ପିକ୍ଚର ବି ରହୁଛି। ଆଉ ସେମାନେ ବିନା ବାଇବେଲରେ ପ୍ରଚାର କରୁଛନ୍ତି, ଆଉ କରିବେ ସେମାନେ। ଆଗକୁ ଏପରି ଆସୁଛି ସମୟ। ହେଲେ ମ୍ୟାଟର ହଉଛି କ'ଣ, ସେ ପ୍ରକୃତରେ ବାଇବେଲର ବାକ୍ୟ ପ୍ରଚାର କରୁଛନ୍ତି କି ନାହିଁ? କେମିତି ପ୍ରଚାର କରୁଛନ୍ତି? ନା ଏପଟ ସେପଟ ପ୍ରଚାର କରୁଛନ୍ତି, ଭୁଲ ପ୍ରଚାର କରୁଛନ୍ତି କି? ବିଷୟ ହଉଛି ସେଇଟା। ସେ ବିଷୟ ଆମକୁ ଦେଖିବାକୁ ପଡିବ। ଆଉ ଜଣେ ଯଦି ବାଇବେଲ ଧରିକି ଆସି ନାହିଁ, ମୋବାଇଲରୁ କାଢିକି ପ୍ରଚାର କରୁଛି, ଲାପଟପରୁ ପ୍ରଚାର କରୁଛି, କହିଲେ ସେଇଟା ଭୁଲ ନା। ଜଣେ କୌଣସି ବିଷୟ ନ ଧରିକି ବି ଯିବ ଗୋଟେ ଜାଗାକୁ, ଆଉ ଯୋଉଟାକି ସେ ମନରେ ଧରିଥିବ, ଘୋଷିଥିବ, ତାର ସ୍ମରଣରେ ଥିବ, ସେ ବିଷୟକୁ ନେଇକି ବି ଗୋଟେ ଜାଗାରେ ପ୍ରଚାର କରିବ। ହେଲେ ସେ ଏଠି ଭାଇ କ'ଣ ଭୁଲ ଧରୁଛନ୍ତି? ବାଇବେଲ କିଣି ପାରୁନାହାନ୍ତି, ବାଇବେଲ ନାହିଁ, ମୋବାଇଲରେ ଆସିକି ପ୍ରଚାର କରୁଛନ୍ତି। ସେଇଟା କିଛି କାଳ ପାଇଁ ଠିକ ଲାଗୁଛି। ଆଉ ମୁଁ ବି କହିଛି ଅନେକ ଜାଗାରେ ପ୍ରଚାର ସମୟରେ ଯେ ତମେ ବାଇବେଲ ଆପ୍ ଯାକ ଯୋଉ ଆଣିକି ପଢୁଛ, ଅନେକ ଭୁଲ ଭାଲ ଅଛି। ସେଥିପାଇଁ ଏପର୍ଯ୍ୟନ୍ତ ନିହାତି ବାଇବେଲ ଆମକୁ ଦରକାର। ପୁସ୍ତକ, ବାଇବେଲ ପୁସ୍ତକ ଧରି ନିହାତି ପଢିବା ଦରକାର, ବ୍ୟବହାର କରିବା ଦରକାର। କାହିଁକି? ବାଇବେଲ ଆପ୍ ଏପରି ସଠିକ ବାଇବେଲ ଆପ୍ ଏପର୍ଯ୍ୟନ୍ତ ଆସିନାହିଁ, ଆଗକୁ ଆସିବ। ଏବେ ଯେତେ ବି ବାଇବେଲ ଆପ୍ ବାହାରିଛି ସେଠି କିଛି ନା କିଛି ଗୋଟେ ମିଷ୍ଟେକ୍ ଅଛି, ପ୍ରିଣ୍ଟିଂ ମିଷ୍ଟେକ୍ ହଉ ଆଉ କ'ଣ ଏପଟ ସେପଟ ବି ହେଇଯାଇଛି। ତେଣୁ ମୁଁ ରେକମେଣ୍ଡ କରୁନାହିଁ ସେଇଟା। ତା ବୋଲି ନୁହଁ ଯେ ଆଗକୁ ଲୋକମାନେ ସେଇଟା କରିପାରିବେ ନାହିଁ। ଏ ବିଷୟ କାଟିବାଟା ତ ଭୁଲ ଅଟେ। ଆଉ ସେକେଣ୍ଡରେ ସେ କ'ଣ କହୁଛନ୍ତି ସେଇଟା ତ ବହୁତ ଭାବିବାର ବିଷୟ। ବାକ୍ୟ ଖୋଲିବା। ବାଃ, ଏମିତି ପାଷ୍ଟର ଆଜ୍ଞା ଆମକୁ 300 ଥର ପ୍ରେଜ୍ ଦ ଲର୍ଡ ଆଉ 400 ଥର ହାଲେଲୁୟା। ସେ କହୁଛନ୍ତି ଏଇପରି କରୁଥିବା ପାଷ୍ଟର ମାନଙ୍କୁ 300 ଥର ପ୍ରେଜ୍ ଦ ଲର୍ଡ ଆଉ 400 ଥର ହାଲେଲୁୟା। ହ୍ୱାଟ୍? এইটা কি প্রকার সম্ভাষণ ভাই? তার মানে এটি সেইপরি পাস্টর ମାନଙ୍କୁ କ'ଣ କରୁଛ? ତମେ ତିରସ୍କାର କରୁଛ, ଭର୍ଚ୍ଚନା କରୁଛ। ଆଉ ସେ ତିରସ୍କାର ଭର୍ଚ୍ଚନା କରିବା ଜାଗାରେ ତମେ ପ୍ରେଜ୍ ଦ ଲର୍ଡ ୱାର୍ଡକୁ ବ୍ୟବହାର କରୁଛ। ଏଇପରି ପାଷ୍ଟର ମାନଙ୍କୁ ପ୍ରେଜ୍ ଦ ଲର୍ଡ 300 ଥର, ବୋଲେ ପ୍ରେଜ୍ ଦ ଲର୍ଡ ୱାର୍ଡଟା ସେମିତିଟା 400 ଥର ହାଲେଲୁୟା, ବୋଲେ ତମେ ଏଠି ପ୍ରେଜ୍ ଦ ଲର୍ଡ ଆଉ ହାଲେଲୁୟାର ମଜାକ ଉଡଉଛ। ସେଇପରି ବି ଦେଖାଯାଉଛି। ଦୁଃଖର ବିଷୟ ମୋର ପ୍ରିୟମାନେ, ରୋମୀୟ ପୁସ୍ତକରେ ଲେଖା ଅଛି ସେମାନେ ଈଶ୍ୱରଙ୍କ ନିମନ୍ତେ ଉଦ୍ଯୋଗୀ ଅଟନ୍ତି, କିନ୍ତୁ ସେଇ ଉଦ୍ଯୋଗୀ ଜ୍ଞାନ ଯୁକ୍ତ ନାହିଁ। ଏଇପରି ବି ଦେଖାଯାଉଛି। ଆପଣ ବହୁତ ଉଦ୍ଯୋଗୀ ମୁଁ ଜାଣୁଛି ଜାକୁ ଭାଇ, କିନ୍ତୁ ପ୍ରଚାର କଲା ବେଳେ ଟିକେ ଧ୍ୟାନ ଦିଅନ୍ତୁ। ଆମେ କହିଥାଉ ଯେ ଥରେ ଥରେ ଯେ ସେମିତି ପାଷ୍ଟରମାନଙ୍କୁ ଦୂରୁ ଜୁହାର, ପଳା ପଳା, ଦୂରୁ ଜୁହାର ୱାର୍ଡ କଲେ ବି ତାକୁ ପଳା କହୁଛୁ। ତାମାନେ ଆମେ ତାଙ୍କୁ ରିସିଭ୍ କରିପାରୁନୁ, ତାମାନେ ଆମେ ତାଙ୍କୁ ଗ୍ରହଣ କରିପାରୁନୁ। ଆମର ପସନ୍ଦର ନୁହଁ ସେମାନେ, ଆମେ ତାଙ୍କୁ ଏଡେଇ ଦେଇଥାଉ। ହେଲେ ଏଇଠି ସେ ପ୍ରେଜ୍ ଦ ଲର୍ଡ ହାଲେଲୁୟା ପରି ୱାର୍ଡକୁ ଏଇପରି ଜାଗାରେ ବ୍ୟବହାର କରୁଛନ୍ତି।
जोटा कि बहुत दुखर विषय ए विषय केते पॉजिटिवली नेबे से मु जानिनी किंतु एटा बहुत गंभीर विषय अटे तेणु जाको भाई प्रभुंकर वाक्य प्रचार करूछ लोक मानकु जागृत करूछ ठीक अछि किंतु कोन कहूछ सेटा भी टिके ध्यान रखिबो ओके प्रभु आशीर्वाद करंतु मे गॉड ब्लेस यू हर लाइक हर कमेंट की कीमत हमेशा रहेगी हमारी पहचान मिलेगा प्यार मिलेगी दुआ ये सफर यूं ही चलेगा प्रभु को महिमा मिले आप सभी ऐसे ही साथ बने रहे जय मसीह की